ବାପା ନାଁରେ କ'ଣ କହିବୁ ତୁ? ଦାଦି ମତେ ପିଟୁଛି ମତେ ଖାଇବାକୁ ଦଉନି କିଛି। ମୁଁ ଏଇ କଥା କହିଦେବି ତୋ ବାପା ଆଗରେ। ମୁଁ ତୋତେ ଖାଇବାକୁ ଦଇନି? ସତ କଥା କହ ମାମା, ମିଛ କହନା ଜମା ମୋ ନାଁରେ। ତାର ମିଠା ଖାଇକି ବି ଯାଇବି। ଆଇଲୁ ଯା। ମୁଁ ତ ପାଖକୁ ଦେବିନି। ତାହେଲେ ମୁଁ ଘର ଛାଡ଼ି ପଳେଇବି ତ? ତୁ ଘର ଛାଡ଼ି ପଳା। ଆଉ ଜମା ପଛରେ ଡାକିଲେ ଆଉ ଶୁଣିବିନି ତୋ କଥା। ପଳେଇବି। ଆଉ ଜମା ଆସିବିନି ତୋ ପାଖକୁ ମୁଁ। ନଥିଲେ ମୁଁ ଏକୁଟିଆ ଯାଇ ବୁଲିବି ଆଉ ପୋଖରୀ ଉପରେ ଯାଇବି ମାଛ ଖାଇବି ଦହିରେ ଆଣିକି। ମାଛ ନଈରୁ ଧରି ଖାଇବୁ? ତୁ ମାଛ ଧରିପାରିବୁ? ମାଛ ତ ଗୋଡ଼କୁ କାମୁଡ଼ି ଦେବେ। ତୁ କ'ଣ କରିବୁ? ଯିଏ ମରିଯାଉ ଆଉ ଦିଅକୁ ଟାଙ୍ଗିବୁନି ଖାଇବାକୁ ପାଇବାକୁ। ଆଇଲୁ ଲୋ ମୋ ଧନ। ତାର ଭାତ। ସରି ସରି, କାନ ଧୋଇଲି ସରି। ଆସ। ମୋ ହାତ ଜାଣିଲେ କହୁଛି। କାହିଁକି? ମୁଁ ମୋ ଜେବରେ ହାତ ଥୋଇବି? ହାତ ଧୋଇଲି। ନା ଆଇଲୁ ସେ ଲୁହ ପୋଛ, ଲୁହ ପୋଛ। ବୁଡୁରେ ସିଧା ପୋଛ, ନାକ ପୋଛ ନା। ଚିଲା ଆମର ସିଙ୍ଗାଣି, ଖାଲି ସିଙ୍ଗାଣି ତତେ ସାଲେ ବୋଲୁ। ଦେ ହଉ ଆ ସେ ଦିଅନ୍ତୁ ଆଉ ପାଟି ଲଗେଇଦେ ଶୋଇବା। ପାଟି ଲେଖ। ମୁଁ ମୋ ହାତ ଧରି ପଳେଇବୁନୁ। ତାହେଲେ ମୁଁ ତ ମମି ନୁହଁ? ହଁ। ତ ମମି ହେବିନି ତ? ନା। ପଳେଇବି ତ? ହଁ। ରାଗିକି ତୁ ଯା ବାରି। ସେ ଘରେ ରହିବୁନି ତୁ? ଘରେ ରହିବୁନୁ? ଘରେ ରହିବୁ ନା ରହିବୁନୁ?